ହାପି ଭାଲେଣ୍ଟାଇନ୍ ଡେ ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜିର ଭିଡ଼ିଓରେ ମୁଁ ଯୁବପିଢ଼ି ଭାଇ ଭଉଣୀମାନଙ୍କୁ କିଛି କହିବି। ସମସ୍ତ ଯୁବପିଢ଼ି ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ପ୍ରେମ କରନ୍ତୁ। ପ୍ରେମ ପାପ ନୁହେଁ। ପ୍ରେମ ହେଉଛି ସତ୍ୟ ଚିରନ୍ତନ। ପ୍ରେମ ସବୁବେଳେ ସତ୍ୟ। କିନ୍ତୁ ପ୍ରଥମେ ଆପଣ ନିଜକୁ ଯୋଗ୍ୟ ମନାନ୍ତୁ। ହେଲା, ଆପଣ ନିଜକୁ ସେତିକି ଯୋଗ୍ୟ କରନ୍ତୁ, ତାପରେ ଆପଣ ପ୍ରେମ କରନ୍ତୁ ଏବଂ ଯାହାକୁ ବି ଭଲ ପାଉଛନ୍ତି, ତା ଶରୀରକୁ ଦେଖି ଭଲ ପାଆନ୍ତୁ ନାହିଁ ବା ତା ସୁନ୍ଦରତାକୁ ଦେଖି ଭଲ ପାଆନ୍ତୁ ନାହିଁ। ତାର ଗୁଣ ଏବଂ ବିବେକକୁ ନେଇ ଭଲ ପାଆନ୍ତୁ ଏବଂ ଶରୀର ସହ ଖେଳନ୍ତୁ ନାହିଁ। ଆଜିକାଲି ପ୍ରାୟତଃ ଆପଣମାନେ ଦେଖୁଥିବେ, ଶରୀରକୁ ନେଇ ବହୁତ ଯୁବପିଢ଼ି ଖେଳ ଖେଳୁଛନ୍ତି। ଅଧା ବାଟରେ, ଅଧା ରାସ୍ତାରେ ହାତ ଛାଡ଼ି ଦେଉଛନ୍ତି। ଏବଂ ମୋର ଭଉଣୀମାନଙ୍କୁ ସେଇଭଳି ଏକ ଉପଦେଶ, ଭଉଣୀମାନେ, ଆପଣ କେଉଁ କୌଣସି ପିଲାକୁ ଭଲ ପାଇବା ପୂର୍ବରୁ ତା ବିଷୟରେ ଟିକିନିଖି କରି ତଦନ୍ତ କରନ୍ତୁ। ସେ କେମିତି ପିଲା, କ'ଣ କରୁଛି, ତା ଘର କେଉଁଠି, ସେ ରହୁଛି କେଉଁଠି, ସବୁ ଟୋଟାଲ ବାୟୋଡାଟା ତାର ସଂଗ୍ରହ କରନ୍ତୁ, ତାପରେ ଯାଇ ଭଲ ପାଆନ୍ତୁ। ଭଲ ପାଇବା ତ ପାପ ନୁହେଁ, କିନ୍ତୁ ଯେତେବେଳେ ଆପଣମାନେ ଭଲ ପାଉଛନ୍ତି, ନିଜକୁ ପ୍ରଥମେ ଯୋଗ୍ୟ ମନାନ୍ତୁ। ଠିକ୍ ପ୍ରାପ୍ତ ବୟସ୍କ ହେଲା ପରେ ଆପଣ ପ୍ରେମ କରନ୍ତୁ। ପ୍ରେମ କଲା ପରେ ଆପଣ ଯେମିତି ତାକୁ ଜୀବନ ସାଥୀ କରିପାରିବେ, ତା ସହିତ ସାରା ଜୀବନ ଯେମିତି ଆପଣ ସୁରୁଖୁରୁରେ କାଟିପାରିବେ, ଶାନ୍ତିରେ ରହିପାରିବେ। ଆଉ କିଛି ଏମିତି ପ୍ରେମ କରୁଛନ୍ତି, କିଛି ଦିନ ପରେ ତାଙ୍କର ବ୍ରେକଅପ୍ ହେଉଛି। ଏଣୁ ଏଇଭଳିଆ ପ୍ରେମଠୁ ଆପଣମାନେ ସମସ୍ତେ ଦୂରେଇ ରୁହନ୍ତୁ। କ'ଣ ବାପା ମା ମାନେ ଆପଣଙ୍କୁ ସଠିକ୍ ବରପାତ୍ର ବା ସଠିକ୍ ଝିଅ ଯୋଗାଡ଼ କରିଦେଇ ପାରିବେନି? ପାରିବେ ନିଶ୍ଚୟ। ଯଦି ବି ଆଜିକାଲି ଯୁଗରେ ଆପଣମାନେ ପ୍ରେମ କରୁଛନ୍ତି, ଏଣୁ ସଠିକ୍ ବ୍ୟକ୍ତିକୁ ଚୟନ କରନ୍ତୁ ଏବଂ ସଠିକ୍ ଭାବରେ ଭଲ ପାଆନ୍ତୁ, ଯେମିତି ଆପଣ ସାରା ଲାଇଫ୍ ତା ସହିତ ଖୁସିରେ ରହିବେ। ଏଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।